ବାହାଘର ପରେ ଏଇଟା ମୋର ପ୍ରଥମାଷ୍ଟମୀ। ଏଇ ଦିନଟା ମୋ ପାଇଁ ବହୁତ ସ୍ପେଶାଲ ଦିନ, କାରଣ ଏଇଥର ମୁଁ ଗୋଟେ ବୋହୂ ହିସାବରେ ପରମ୍ପରା ପାଳନ କରିବି। ସେ ହେଲେ ଘରର ବଡ ପୁଅ, ସେଇ ହିସାବରେ ମୁଁ ବି ଆଜି ନୂଆ ପିନ୍ଧିଦେବି। ପ୍ରଥମାଷ୍ଟମୀ ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ ହୁଏ। ଏହି ଦିନ ମା ମାନେ ନିଜର ପ୍ରଥମ ସନ୍ତାନ ପାଇଁ ପୂଜା କରନ୍ତି। ଏଟା ଟିକେ ଦୁଃଖ ଥିଲା, କାହିଁକି ନା ଘରେ ସେଲିବ୍ରେସନ କରିବା ଆଉ ବାହାରେ ସେଲିବ୍ରେସନ କରିବା ଭିତରେ ବହୁତ ଫରକ ଅଛି। ତାପରେ ଭାବିଲି ଯେତିକି ନିଜ ହାତରେ ହେଇପାରିବ ସେତିକି ତ କରିପାରିବା। ଆଜି ସମସ୍ତଙ୍କ ଘରେ ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା ହୁଏ, କିନ୍ତୁ ମୁଁ ରାତିରୁ ଇଡଲି ବନେଇବା ପାଇଁ ସବୁ ରେଡି କରିକି ରଖିଥିଲି, କାହିଁକି ନା ଏହି ଦିନ ସମସ୍ତଙ୍କ ଘରେ ବଡ ବଡୁଆଙ୍କୁ ପିଠା ଲାଗି ହୁଏ। ଆପଣ ଯୋଉଠି ବି ରୁହନ୍ତୁ, ଓଡିଆ ପରମ୍ପରା ଆଉ ନିଜର ସଂସ୍କାରକୁ ଭୁଲିବା କଥା ନୁହେଁ। ଏହି ଦିନ ମା ମାନେ ନିଜର ପ୍ରଥମ ସନ୍ତାନର ଦୀର୍ଘାୟୁ କାମନା କରି ପୂଜା କରନ୍ତି। ମୁଁ ବି ଏଇଠି ବଡ ବଡୁଆଙ୍କ ନାଁରେ ଭୋଗ ଲାଗି କଲି। ତାପରେ ଆମେ 2 ଜଣ ମିଶି ବାହାରିଲୁ ଆମ ଘର ପାଖରେ ଥିବା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରକୁ। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଏଇଠି ସମସ୍ତେ କିଛି ବି ଅକେଜନ ହେଲେ ମୁଣ୍ଡରେ ଫୁଲ ଲଗାନ୍ତି, ସେଥିପାଇଁ ମୁଁ ଗୋଟେ ଫୁଲ ଲଗେଇ ମନ୍ଦିର ଭିତରକୁ ଗଲି। ଆମେ ଯାଇକି ପହଞ୍ଚିଲା ବେଳକୁ ଆଳତି ଚାଲିଥିଲା। ଠାକୁରଙ୍କୁ ପ୍ରଣାମ କରିକି ଫେରିଲା ପରେ ଗାଈକୁ କଦଳୀ ଖାଇବା ପାଇଁ ଦେଲୁ। ମୁଁ ଶୁଣିଛି ଯେ ନିଜର ମା ଆଉ ଗୋମାତାଙ୍କ ମଧ୍ୟରେ କିଛି ବି ଫରକ ନଥାଏ। ସେତେବେଳକୁ ସମୟ ହେଲାଣି ସକାଳ ପ୍ରାୟ 10ଟା। ଭୋକରେ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଆମେ ଆସିକି ବ୍ରେକଫାଷ୍ଟ କଲୁ। ଫେରିଲା ବେଳେ ଗୋଟେ ଓଡିଆ ରେଷ୍ଟୁରାଣ୍ଟରୁ ରସଗୋଲା ନେଇକି ଆସିଥିଲୁ। ଆପଣ ତ ଜାଣିଥିବେ ଆମର ସବୁବେଳେ ବିଲେଇ ଭଳି ଭାଗ ବଣ୍ଟା ଚାଲେ, ଆଜି କିନ୍ତୁ ଭାଗ ଛିଣ୍ଡିଲା। ତାପରେ ଆମ ଘରର ଗୋଟେ ବୋଲି ସେଫ୍ ଚାଲିଲେ ମାଛ ଭାଜିବା ପାଇଁ। ମାଛ ଆଉ ଚିଙ୍ଗୁଡି 2ଟା ଆଇଟମ ହେଇଥିଲା। ବହୁତ ଦିନ ହେଲାଣି ଭାତ ଖିଆ ହେଇନଥିଲା, ତେଣୁ ମୁଁ ଆଜି ଭାତ, ମାଛ ତରକାରୀ, ଚିଙ୍ଗୁଡି କଷା ଖାଇଲି। ଆଜି କିଛି ଜଣଙ୍କ ଘରେ ନନଭେଜ ବିଲକୁଲ ହୁଏନି, କିନ୍ତୁ ମୁଁ ପିଲାବେଳୁ ଦେଖିଛି ଆମ ଘରେ ହୁଏ।